ବିଜେପିର ବଡ଼ ଅସ୍ତ୍ର ସାଜିଛି ଇଡି। ୟୁପିଏ ଶାସନରେ ସିବିଆଇର ଚଢ଼ାଉ, ଏନ୍ଡିଏ ଶାସନରେ ଇଡିର ଚଢ଼ାଉ। ଆଠ ବର୍ଷରେ ଇଡିର ତଦନ୍ତ କାର୍ଯ୍ୟରେ ଛଅ ଗୁଣା ବୃଦ୍ଧି। ଶାସନକାଳରେ ସିବିଆଇ ପ୍ରମୁଖ ଭୂମିକା ନେଉଥିବା ବେଳେ ବିଜେପି ଶାସନରେ ଇଡି ପ୍ରମୁଖ ଭୂମିକା ନେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଶାସନ ପର୍ଯ୍ୟନ୍ତ ସକ୍ରିୟ ଥିବା ସିବିଆଇ ଗତ ଚାରି ବର୍ଷ ମଧ୍ୟରେ ସିବିଆଇ ପଛେଇ ଯାଇଥିବା ବେଳେ ଏହା ସ୍ଥାନରେ ଇଡିର ଗତିବିଧି ବଢ଼ିବାରେ ଲାଗିଛି। ଭାଜପା ନେତୃତ୍ୱାଧୀନ ଏନ୍ଡିଏର ଶାସନକାଳରେ ଅଧିକାଂଶ ଅନୁସନ୍ଧାନ ଇଡି ଦ୍ୱାରା କରାଯାଉଛି। ଏହା ପୂର୍ବରୁ ସିବିଆଇକୁ ତଦନ୍ତ ବଡ଼ ଦୁର୍ନୀତିରେ ଦେଖିବାକୁ ମିଳୁଥିଲା। ବିଜେପି ସରକାର ଆସିବା ପରେ ଅଣ ଭାଜପା ଶାସିତ ରାଜ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିବିଆଇ ଚାହୁଁଥିଲା। ସେତେବେଳେ ଛଅଟି ରାଜ୍ୟ ସିବିଆଇ ବିରୋଧରେ ଏକତ୍ରିତ ହୋଇଥିଲେ। ଏହାସହ ରାଜସ୍ଥାନ, ପଶ୍ଚିମବଙ୍ଗ, କେରଳ, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ମେଘାଳୟ ଏବଂ ମିଜୋରାମ ଅଣ ଭାଜପା ସରକାର ରାଜ୍ୟରେ ସିବିଆଇ ପ୍ରବେଶ ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଇଥିଲେ। ଏଠାରେ ରାଜ୍ୟ ସରକାରଙ୍କୁ ଅନୁମତି ବିନା ସିବିଆଇ ଅନୁସନ୍ଧାନ କରିପାରିବ ନାହିଁ। ଗତ କିଛିଦିନ ତଳେ ମେଘାଳୟରେ ସିବିଆଇ ଯାଞ୍ଚ ଉପରେ ପ୍ରତିବନ୍ଧକ ଲଗାଯାଇଛି। ନଅଟି ରାଜ୍ୟରେ ସିବିଆଇର ଯାଞ୍ଚ ବ୍ୟାନ୍ ପରେ କେନ୍ଦ୍ର ସରକାର ଦ୍ୱିତୀୟ ପ୍ରମୁଖ ଅନୁସନ୍ଧାନକାରୀ ସଂସ୍ଥା ଇଡିକୁ ତଦନ୍ତରେ ସକ୍ରିୟ କରିଛନ୍ତି। ଅର୍ଥ ବିଭାଗ, ରାଜସ୍ୱ ବିଭାଗ ଅଧୀନରେ ଏହା ଏକ ସ୍ୱତନ୍ତ୍ର ଆର୍ଥିକ ଅନୁସନ୍ଧାନକାରୀ ସଂସ୍ଥା। ଗତ ତିନିରୁ ଚାରି ବର୍ଷ ମଧ୍ୟରେ ଇଡିର ପରିସର ଏତେ ବୃଦ୍ଧି ପାଇଛି ଯେ ପ୍ରତ୍ୟେକ ବଡ଼ ସ୍କାମରେ ପର୍ଦ୍ଦାଫାସ ବର୍ତ୍ତମାନ ଇଡି ନିଜେ କରୁଛି। ତେବେ ସୁପ୍ରିମକୋର୍ଟ ମଧ୍ୟ ପିଏମ୍ଏଲ୍ଏ ଅଧୀନରେ ଇଡିର ଗିରଫ, ସନ୍ଧାନ ଏବଂ ଜବରଦଖଲ ସହ ଜଡ଼ିତ କ୍ଷମତା ବଜାୟ ରଖିଛନ୍ତି। ଗିରଫ ପାଇଁ ଇଡିକୁ ଆଧାର ଦେବା ଜରୁରୀ ନୁହେଁ ବୋଲି କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି। କେବଳ କାରଣ ଦର୍ଶାଇ ଇଡି କାଗଜ ବିନା ଗିରଫ କରିପାରିବ। ମନି ଲଣ୍ଡ୍ରିଂ ଆକ୍ଟ 2002ରେ ପ୍ରଣୟନ କରାଯାଇଥିଲା। ଏହି ଆଇନ 2005ରେ ଲାଗୁ ହେଲା। ଅର୍ଥ ଲୁଚାଇବା, ଅଧିଗ୍ରହଣ ଏବଂ ଅର୍ଥର ଅପରାଧିକ ବ୍ୟବହାର ଅନ୍ତର୍ଭୁକ୍ତ ଥିଲା। ଏହି ସଂଶୋଧନ ପାଇଁ ଇଡିକୁ ବିଶେଷ ଅଧିକାର ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।